ଛୋଟ ଟପ୍ ଓ ଛିଣ୍ଡା ଜିନ୍ସ ମନା। ଦ୍ୱାରିକାଧୀଶ ମନ୍ଦିରରେ ଲାଗୁ ହେଲା ଡ୍ରେସ୍ କୋଡ୍। ପ୍ରଶାସନ କହିଲା ଭକ୍ତମାନଙ୍କ ଅଭିଯୋଗ ପରେ ନିଆଗଲା ନିଷ୍ପତ୍ତି। ଗୁଜରାଟର ଦ୍ୱାରକାସ୍ଥିତ ଭଗବାନ ଶ୍ରୀକୃଷ୍ଣ ମନ୍ଦିର ଯିବା ପାଇଁ ଏବେ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ପ୍ରଶାସନ ଦ୍ୱାରା ମନ୍ଦିର ବାହାରେ ପୋଷ୍ଟର ଲଗା ଯେ ମନ୍ଦିରରେ ପ୍ରବେଶ ନିମନ୍ତେ ଡ୍ରେସ୍ କୋଡ୍ ଜାରି କରାଯାଇଥିବା ନେଇ ସୂଚନା ଦିଆଯାଇଛି। ପୋଷ୍ଟରରେ କୁହାଯାଇଛି ଯେ ମନ୍ଦିର ପରିସରରେ ଛୋଟ ଡ୍ରେସ୍ ପିନ୍ଧି ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ମନ୍ଦିରରେ ପ୍ରବେଶ କରୁଥିବା ଭକ୍ତମାନଙ୍କୁ ଭାରତୀୟ ସଂସ୍କୃତି ଅନୁରୂପ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ପୋଷ୍ଟରରେ କୁହାଯାଇଛି ଯେ ଦ୍ୱାରକାଧୀଶ ଜଗତ ମନ୍ଦିରକୁ ଆସୁଥିବା ସମସ୍ତ ବୈଷ୍ଣବମାନଙ୍କୁ ଅନୁରୋଧ ଯେ ସେମାନେ ଭାରତୀୟ ସଂସ୍କୃତି ଅନୁରୂପ ବସ୍ତ୍ର ପିନ୍ଧନ୍ତୁ। ମନ୍ଦିରର ଗରିମା ବଜାୟ ରଖୁଥିବା ବସ୍ତ୍ର ପିନ୍ଧି ମନ୍ଦିର ପରିସରରେ ପ୍ରବେଶ କରନ୍ତୁ। ମନ୍ଦିର ବାହାରେ ଗୁଜରାତୀ, ହିନ୍ଦୀ ଓ ଇରାଞ୍ଜୀ ଭାଷାରେ ଲେଖାଯାଇଥିବା ପୋଷ୍ଟର ବ୍ୟତୀତ ବୋର୍ଡରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ବୋର୍ଡରେ ଲେଖାଯାଇଛି ଯେ ମନ୍ଦିର ଦର୍ଶନ କରିବାର ସ୍ଥାନ ନିଜର ପ୍ରଦର୍ଶନୀର ସ୍ଥାନ ନୁହେଁ। ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ନିବେଦନ ଯେ ସେମାନେ ସାଦା ବସ୍ତ୍ର ପିନ୍ଧି ମନ୍ଦିରରେ ପ୍ରବେଶ କରନ୍ତୁ। ଛୋଟ ବସ୍ତ୍ର, ହାଫ୍ ପ୍ୟାଣ୍ଟ, ବର୍ମୁଡ଼ା, ମିନି ଟପ୍, ମିନି ସ୍କର୍ଟ, ନାଇଟ୍ ସୁ, ଫ୍ରକ୍ ଓ ରିପ୍ଡ ଜିନ୍ସ ଭଳି ବସ୍ତ୍ର ପିନ୍ଧି ଆସୁଥିବା ଲୋକମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଡ୍ରେସ୍ କୋଡ୍ ସମ୍ପର୍କରେ ଦ୍ୱାରିକାଧୀଶ ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି ପାର୍ଥ ତଲସାନିଆ କହିଛନ୍ତି ଯେ ମନ୍ଦିରର ଭକ୍ତମାନେ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେ କହିଛନ୍ତି ଯେ ମନ୍ଦିରରେ ଛୋଟ କପଡ଼ା ପିନ୍ଧି ଆସିବା ଉଚିତ ନୁହେଁ ବୋଲି ଅନେକ ଭକ୍ତ ଅଭିଯୋଗ କରିଥିଲେ। ତେଣୁ ପରିଧାନ ଭାରତୀୟ ସଂସ୍କୃତି ଅନୁରୂପ ହେବା ଉଚିତ ବୋଲି ନିଷ୍ପତ୍ତି ନିଆଯାଇଛି ଓ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ କିଛିଦିନ ମଧ୍ୟରେ ଦେଶରେ ଅନେକ ମନ୍ଦିରରେ ଡ୍ରେସ୍ କୋଡ୍ ପାଇଁ ନିଷ୍ପତ୍ତି ନିଆଯାଇଛି। କିଛିଦିନ ପୂର୍ବେ ମଥୁରାରେ ରାଧାରାଣୀ ମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯାଇଥିଲା। ଏହା ପୂର୍ବରୁ ଉତ୍ତରାଖଣ୍ଡର 3ଟି ମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏହା ବାଦ୍ ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ଏଭଳି ନିୟମ ଲାଗୁ କରାଯାଇଛି। ମନ୍ଦିରମାନଙ୍କରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଛୋଟ ଡ୍ରେସ୍ ପିନ୍ଧି ମନ୍ଦିର ପ୍ରବେଶ ମନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।